ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ସିରିଏଲରେ ଦେଖିବାକୁ ପାଇବେ ଜେଜେମା ପ୍ରଥମ ଥର ପାଇଁ ଚିକି ସହିତ ଭଲରେ କଥା ହେଇଛି, କାରଣ ଏବେ ଜେଜେମା ବିପଦରେ ଅଛି। ହଁ ସାଙ୍ଗମାନେ, ଆଜି ଯେତେବେଳେ ସମସ୍ତଙ୍କୁ ବାନ୍ଧି ଦେଇ ଗୁଣ୍ଡାମାନେ ସେମାନଙ୍କୁ ଗନ୍ ପଏଣ୍ଟରେ ରଖିଛନ୍ତି, ତ ଠିକ୍ ଏହି ସମୟରେ ଚିକି ଆସି ସମସ୍ତଙ୍କୁ ରକ୍ଷା କରିବେ ଏବଂ ଏହି ସମୟରେ ଜେଜେମା ଚିକିଙ୍କୁ କହିବେ ଯେ ଚିକି, ତୁ ସମସ୍ତଙ୍କୁ ମାରିଦେ, କାହାକୁ ବି ଛାଡ଼ନି। ଚିକି ପହଞ୍ଚିଗଲାରୁ ଜେଜେମାଙ୍କ ମନ ଭିତରେ ଗୋଟେ ପ୍ରକାର ସାହସ ଜାଗ୍ରତ ହେଲା। ହେଲେ ଜେଜେମା ଚିକିଙ୍କୁ ଚିହ୍ନି ପାରୁନି କି ଜାଣିପାରୁନି। ସାଙ୍ଗମାନେ, ଗୁଣ୍ଡାମାନେ ବହୁତ ଥର ଚେଷ୍ଟା କରିବେ ସେମାନଙ୍କୁ ଗନ୍ରେ ମାରିଦେବା ପାଇଁ, ହେଲେ ଚିକି ଚାଲାଖିର ସହ ଗୁଣ୍ଡାମାନଙ୍କୁ କାବୁ କରି ତାଙ୍କ ପ୍ଲାନ୍କୁ ସଫଳ କରିବାକୁ ଦେବନି। ଦର୍ଶକ ବନ୍ଧୁ, ଗୁଣ୍ଡାମାନେ ବାରମ୍ବାର ସିନ୍ଧୁକ କଥା କହୁଥିଲେ ସେଇଟା, ଆଉ ଚିକିଙ୍କ ସିନ୍ଧୁକ କଥା କହୁନଥିଲେ ତ। ସେମାନଙ୍କୁ ଖାଲି ଟଙ୍କା ସୁନା ଦରକାର ଥିଲା ନା ସେ ସିନ୍ଧୁକ ବି? ଏମିତିରେ ବି ସେ ସିନ୍ଧୁକରେ କିଛିଟା ସ୍ମୃତି ଛଡ଼ା ଆଉ କିଛି ବି ନାହିଁ। ଗୁଣ୍ଡାମାନଙ୍କର ଅଗସ୍ତି ପରିବାରକୁ ଆକ୍ରମଣ ଦ୍ୱାରା ସତରେ କ'ଣ ଜେଜେମା ଓ ଚିକି ଏକାଠି ହେଇପାରିବେ କି? ଏବେ ତ ଚିକି ସମସ୍ତଙ୍କୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇ ସାରିଛି, ହୁଏତ ସମସ୍ତେ ଚିକିଙ୍କୁ ଆପଣେଇ ନେଇପାରନ୍ତି। ଏଥିରେ ତ ରୁହିର ଭୂମିକା କିଛି ବି ନଥିଲା, କାରଣ ରୁହି ଗୁଣ୍ଡାମାନଙ୍କଠୁ ରକ୍ଷା ପାଇବା ପାଇଁ ପୁରା ଚୁପ୍ ରହିଥିଲା। ଯାହା ବି କିଛି କରିଛି ସବୁ ଚିକି କରିଛି। ତାହେଲେ ସାଙ୍ଗମାନେ, ଜେଜେମା ଚିକିଙ୍କୁ ଆପଣେଇ ନେଉ ବୋଲି କିଏ କିଏ ସବୁ ଭାବୁଛ, ନିଶ୍ଚୟ କମେଣ୍ଟରେ ଜଣେଇବେ।